Hey guys, I'm Varsha. Welcome to my YouTube channel, Varsha Sound Lifestyle. ଆସିଛି ମମି ହେରକୁ ଆଉ ଆଜି ଅନଲି ନନା ବବୁଲ ଭାଇ ଆଉ ସେମାନେ ସମସ୍ତେ ଯାକ କଣ ଭୋଜି କରୁଛନ୍ତି ତ ଚାଲ ଦେଖିବା ବବୁଲ ଭାଇ କଣ କରୁଛନ୍ତି ଚାଲ ଦେଖିବା ଚାଲ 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 କଣ ଏମିତି ଘୋଡ଼େଇ ଦଉଛ ଡିଷ୍ଟର୍ବ କରିବି ମୁଁ ତମ ପରିବା କାଟ ଆମେ ଦେଖିବୁନି କି ତମେ କେମିତି ପରିବା କାଟୁଛ ତ ଏଠି ବବୁଲ ଭାଇ ଏମିତି ପରିବା କାଟୁଛନ୍ତି ଆଉ ଏଠି କଣ ରୁଟି ବନା ହଉଛି କି ପୁରୀ ପୁରୀ କଣ ଏଡ଼େ ଏଡ଼େ ଯେ ମତେ କିଛି କହନି କହିବିନି କଣ କରିବି କହୁନୁ ଏବେ ବବୁଲ ଭାଇ ପନିର ବନେଇବେ ତମେ ବନେଇବନି କଣ ଅନଲି ନନା ପନିର ବନେଇବେ ତମେ ବନେଇ ଜାଣିନ କିଛି ଚୁଲିଟା ପୁଣି ଜାଳିଲେ ସିନା ଜଳିବ ଦେଖ ବବୁଲ ଭାଇଙ୍କ ମୁହଁ ଟିକେ ତମକୁ ଦାଦା ଡାକିବନି କି ବବୁଲ ଭାଇ ଯା ବବୁଲ ଦାଦାଙ୍କ ସହ ଖେଳେ ନା ନା ଯିବିନି ଆଜି ଯିବିନି ରାମ୍ପୁଛି ସମସ୍ତଙ୍କୁ ଚୁଲି ଜଲା ରୋଷେଇ କର ଚୁଲି ପାଇଁ କାଠ ତାପରେ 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 ତେଲ ତାପରେ କୁହ ତାପରେ କୁହ ହଣ୍ଡା ବସେଇଲା ହଣ୍ଡା ବସି ଫ୍ରିଡମ୍ ତେଲ ଦିଆଗଲା ବାପିଲ ତମେ ରୋଷେଇ କର ବିନା ପିଆଜ ରସୁଣରେ ଯେ କିଛି ଜଣା ପଡ଼ୁନି ନାଇଁ ଖାଲି ମସଲା ଏଠି କଷା ହେଉଛି ତେଲ ତେଲ ଦେଖାଯାଉଛି ଖାଲି ତେଲଟା ଟିକେ ଅଧିକା ହେଇଗଲା ତେଲ ଅଧିକା ହେଇଗଲା କମ୍ କରିବା ଫେର ଛାଣା ହେଇଛି ସବୁ ଟିକେ କମ୍ ଜଳ ଦିଅ ଜଳ କାଢ଼ ଜଳ କାଢ଼ ଦେଇଦେଉଛି ନା ନା ଟିକେ ରହ ଟିକେ ସେଠି ତେଲ ଅମୁଲଟା କାଟ କମ୍ ଜଳ ଦିଅ ଦିନେ ଆସୁଛି ଜିମ୍ ଦିନେ ଯାଉନାହାନ୍ତି କାଜୁ ଆଉ ଚାରମଗ ପେଷ୍ଟ ପଡିଲା
ମୁଇଁ କହୁଛି ପକ ତମେ ଖାଇଲେ ଗୋଟେ ଦେହଟା।
बबुल भाई एक्सपीरियंस बहुत अच्छी भल से गुल कर पूरी ना साइज हमी पूरी पूरा रुटी गोल कर पतला हो ଅଟାର ଚାରିପଟେ ପୁରା ଗୋଲ କରି କରି ରଖୁଛନ୍ତି ଯେ ଛୁଟିଆ ଛୁଟିଆ ଆଉ ଟିକେ କର ରୁଟି ଜଡ଼କି ଜଡ଼କି ହେଡ଼କି ହେଡ଼କି ଗୁଳା କରୁଛ ଇନ୍ସିଡେଣ୍ଟରେ ହେଇଗଲା ରେଡ଼ି ପନିର ଗରମ ମସଲା ତ ପନିରକୁ ଏମାନେ ଓହ୍ଲେଇବି ସାରିଲେଣି ହେଇବି ତ ସାରିଲାଣି ଆଉ ଓହ୍ଲେଇବା କ'ଣ ଦରକାର ଏବେ ପୁରୀ ଛାଣ ଗଲାଣି ଆଉ ଏଠି ଏତକ ଛାଣିକିନା ରଖିଲେଣି ଝିଅ ରିଜେକ୍ଟ କରିଦେଲା ଆଉ ଗୋଟେ ଝିଅ ଆଇବ କହିଲା ଏଇଟା କାଳିଆ ଭଡ଼ା ସେମାନଙ୍କ ଭୋଜିର କିଛି ବି ଠିକ୍ ଠିକଣା ନାହିଁ ବାକି ସେମାନେ ପୁରୀ ଆଉ ପନିର କରିଦେଉଛନ୍ତି ସମସ୍ତେ ଖାଇବା ପାଇଁ ତ ଏବେ ତ ଅନଲିନା ପୁରୀ ଛାଣୁଛନ୍ତି ସେମାନେ ବସିକି ସେଇଠି ସମସ୍ତେ ଅନଲିନା ତ ଏବେ ସେଇଠି ପୁରୀ ଛାଣୁଛନ୍ତି ପନିର ବି ବନେଇ ସାରିଲେଣି କେମିତି ଲାଗୁଛି କିଏ ଜାଣି ସେମାନେ ଯେତେବେଳେ ଖାଇବେ ସେତେବେଳେ ଯାଇକି ଜାଣିବା କେମିତି ଲାଗୁଛି କ'ଣ ତ ସେମାନେ ପୁରୀ ଛାଣି ସାରନ୍ତୁ ଯାଇକି ଖାଇଲା ବେଳେ ଦେଖିବା କହିରୁ ଏଠି ଖେଳୁଛି ଆଉ ପୁରୀ ଛାଣିବା ଏବେ ସରିଗଲା କଣ କରୁଛୁ ରେ ଚଢିବା ଶିଖିଲାନି ଗୁରୁଣ୍ଡି ଜାଣିନି ଚଢି ଗଛ ଚଢିଲାନି ଦେଖ ଗୁରୁଣ୍ଡି ଶିଖୁନି କାନ୍ଦି ସାରିଲେଣି ପୁରା କି ଦୁଃଖ ଭୋଜି କରୁଛନ୍ତି ପୁରା କାନ୍ଦି ସାରିଲେଣି ତ ଏଠି ପାମ୍ପଡ଼ ବି ଛାଣି ସାରିଲେଣି ଆଉ ଖାଲି ସାଲାଡ଼ ବନେଇବେ ଆଉ ପୁରୀ ବି ଛାଣି ସାରିଲେଣି ଫୁଲ ଦାଢ଼ିକି ଯା ଯା ଡରେଇ ଦଉଛ ଗୋଟେ କେମିତି ଯିବି ଟିକେ ଖୁସି କର ଖାଲି ହେଇଟି କି ଅନଉ ଯେ ଏଇଟାକୁ କେମିତି କାମୁଡ଼ିବ ବୋଲି ଖାଇଲେଣି ଖାଅ ବେଳା ଟାଇମ୍ରେ ମତେ କାହ୍ନା ଗଲେ ଆଣିବା ପାଇଁ ମାନେ ସେଟା ମାନେ ଯେତେବେଳେ ସେମାନେ ଖାଇ ବସିଲେ ତାପରେ
ତାପରେ ମତେ ଯାଇଥିଲେ କାନ୍ଧାନ ଆଣିବା ପାଇଁ ତ ମୁଁ ଜାଣି ଜାଣି ବବୁଲ ଭାଇକି କହିଲି ମୁଁ ଆସୁଛି ମୁଁ ଆସୁଛି ମୁଁ ଘରକୁ ଯାଉଛି ଖାଇବିନି ବାକି ମୁଁ ଆଉ କାନ୍ଧାନ ଦୁଇ ଜଣ ଯାକ ଖାଇସାରିଲୁ ଖାଇସାରିଲା ପରେ ହିଁ ଯାଇକି ଘରକୁ ଆସିଲୁ ତ ଘରକୁ ଆସିଲା ପରେ ତ ଏମିତି ଚାଲିଛି ମାନେ ଶୋଇଥିଲି ଶୋଇକି ଉଠିଲା ପରେ ଯାହା ବି କାମ ଥିଲା ସବୁ ସାରି ନେଇଥିଲି ତାପରେ ଆସିକି ଏବେ ଏଠି ବସିଛି ମାନେ ଭିଡିଓ ଏମିତି ଅଧା ଅଧା ଏଡିଟ୍ କରିନିଏ ତାପରେ ଯାଇକି ଯାହା ପୁଣି ବନାଏ ତାପରେ ଯାଇକି ଏଡିଟ୍ କରେ ବାହାର କରିକି ବି ରଖିଦେଇଛି ଲେଖିବା ପାଇଁ ତ ଏବେ ଟିକେ ଲେଖିବାର ଅଛି ତ ମତେ ଲେଖି ସାରିଲା ପରେ ତାପରେ ବୋଉ ବି ଡାକିଲାଣି ମତେ ଚା ବନେଇବା ପାଇଁ ମୁଁ ଏବେ ଚା ବନେଇବି ଚା ବନେଇ ସାରିକି ଆସିକି ଲେଖିବି ଲେଖି ସାରିଲା ପରେ ତାପରେ ଯାଇକି ଦେଖିବା କଣ ଭିଡିଓ ବନେଇବା ମାନେ ବି ଭିଡିଓରେ ମାନେ କମେଣ୍ଟରେ ସମସ୍ତେ କହୁଥିଲେ କି ପ୍ରିନ୍ସ କଣ ପାଇଁ ଏତେ ଦିନ ହେଲାଣି ଆସିନାହାନ୍ତି କାରଣ ସେ ଯାଇକି ରହୁଛି ଏଥର ମାନେ ତାଙ୍କ ତଳ ସାହିରେ ତ ସେଇଥିପାଇଁ ଟିକେ ମାନେ ତଳ ସାହିରେ ମାନେ ଆମ ଘରଠୁ 300 ମିଟର ଦୂରରେ ସେମାନେ ବୋଧେ ରହୁଛନ୍ତି ତ ସେଥିପାଇଁ ସେ ଆସିପାରୁନି ମାନେ ସକାଳେ ଟ୍ୟୁସନ ଯାଉଛି ଟ୍ୟୁସନରୁ ଆସିଲେ ତ ବେଳା ଟାଇମରେ କେହି ନଥିବେ ଘରେ ତ ସେ ଆସୁନି ମାନେ କେହି ନଥିଲେ ସେ ଆସେନି ତ ଆସୁନି ଆଉ ଉପରବେଳ ଟାଇମରେ ବି ଟ୍ୟୁସନ ଯାଉଛି ଭାରି ଟ୍ୟୁସନରୁ ଗଲା ପରେ ଏଇ ସନ୍ଧ୍ୟା ଟାଇମରେ ଟିକେ ସମୟ ପାଇଁ ମାନେ ଆସେ ଆସିକି ପୁଣି ଯାଏ ତ ଆସିବ ବୋଧେ ଟ୍ୟୁସନରୁ ଆସିବ ଭାରି ସେ ଏଠିକି ଆଉ ଆପଣମାନଙ୍କ କମେଣ୍ଟ ମୁଁ ଦେଖିଥିଲି କି କେବେଠୁ ମାନେ ମୁଁ ଦେଖିନଥିଲି ଆକ୍ଚୁଆଲି ତ ସେଥିପାଇଁ ମୁଁ ସେଇଟା ଭିଡିଓରେ କହିନଥିଲି କେବେଠୁ ମାନେ ପ୍ଲସ୍ ଥ୍ରୀ ଫାର୍ଷ୍ଟ ଇୟର କ୍ଲାସ୍ ଷ୍ଟାର୍ଟ ହେଉଛି ତ ଆଜିଠୁ ଷ୍ଟାର୍ଟ ହେଲାଣି ଆଜି ମନ୍ଡେ ନଭେମ୍ବର 1 ତ ଆଜିଠୁ ଷ୍ଟାର୍ଟ ହେଇଛି ସେମାନଙ୍କର କ୍ଲାସ୍ ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ସେୟାର କରିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ବାଏ ବାଏ ଗୁଡ୍ ନାଇଟ୍ ମୋ ସାଙ୍ଗ ଟିକେ ବଜାଅ।